आज आरंभ होबाकु जाउछि गंजाम जिला भंजनगरर ऐतिहासिक ठाकुरानी यात्रा यात्रा पई समस्त प्रस्तुति शेष होईछि। प्रति तीन वर्ष को थरे एही यात्रा अनुष्ठित होइथिबा बेले कोविड कटकणार 6 वर्ष परिचालित वर्ष एही यात्रा हेउथिबारु लोकंक मध्यरे उत्कंठा वृद्धि पाइछि। माँकु स्वागत करिबाकु सहर संपूर्ण भावे नुआ रूपरे सजै होईछि। सबुचि आध्यात्मिकमय परिवेश सृष्टि होईछि। अस्थायी पीठ काम चूड़ांत होइथिबा बेले एहाकु अधिक आकर्षणीय करा जायछि। कोलकातारु आसीथिबा कारीगर माने तोरण ओ अस्थायी पीठ निर्माण कामरे नियोजित होइछन्ति। सेहिपरि एनएससी पक्षरु सहरर मुख्य रास्ताकु झुटी चित्तारे चित्रित करिबाकु स्वतंत्र कलाकार आसीथिबा बेले कांथ गुडीकरे 3D चित्र माध्यमरे भंजनगरर पर्यटन संभारकु निखुण भावे दर्शा जायछि। सेहिपरि ठाकुरानीक नगर भ्रमण पई व्यापक व्यवस्था करा जायछि। प्रतिदिन संध्यारे सांस्कृतिक कार्यक्रम आयोजित सांगकु राज्यर बहु प्रतिष्ठित कंठशिल्पी ओ कलाकार एथिरे जोग देबे। एथिसह सहरर विभिन्न स्थानरे मीना बजार ओ अपेरा आयोजन पई प्रस्तुति आरंभ होईछि। କୋଭିଡ଼ର ମହାମାରୀରେ ସମସ୍ତେ ଆତଙ୍କିତ ଥିଲାବେଳେ ଆମ ଭଞ୍ଜନଗରବାସୀ ମଧ୍ୟ ତାର ଅନ୍ତର୍ଭୁକ୍ତ 2017 ମସିହାରେ ଯାତ୍ରା ହୋଇଥିଲା। ଦୀର୍ଘ 6 ବର୍ଷ ପରେ 2023 ମସିହାରେ ପୁଣି ଠାକୁରାଣୀ ଯାତ୍ରା ହେଉଛି। ସମସ୍ତଙ୍କ ମନରେ ନୂତନ ଉଦ୍ଦୀପନା ଆଉ ଉତ୍ସାହରେ କାର୍ଯ୍ୟକ୍ରମ ଚାଲିଛି। କମିଟି ତରଫରୁ ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ସୁଦୀର୍ଘ ମୁଖଶାଳା ନିର୍ମାଣ ହେଉଛି। ଅସ୍ଥାୟୀ ମନ୍ଦିର ଶେଷ ପର୍ଯ୍ୟାୟକୁ ପହଞ୍ଚିଲାଣି ଆଉ ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ଯେଉଁ ସୁଦୀର୍ଘ ତୋରଣ ନିର୍ମାଣ ହେଉଛି ତାହା ଅତି ଚିତ୍ତାକର୍ଷକ ହେବ। ସୁପରିଚିତ ଉପବନ୍ଧୁ ମହାପାତ୍ରଙ୍କ ପରିଚାଳନା କ୍ରମେ ଆମେ ଶ୍ରୀକ୍ଷେତ୍ରରେ ଯେଉଁ କଳାକାରମାନେ ରାସ୍ତାକୁ ବଡ଼ଦାଣ୍ଡକୁ ଚିତ୍ରିତ କରିଥିଲେ ସେହି କଳାକାରମାନଙ୍କୁ ସେ ନିମନ୍ତ୍ରଣ କରି ଆଣିଛନ୍ତି। ସେହି ଚିତ୍ରିତ କାର୍ଯ୍ୟକ୍ରମ ଚାଲିଛି। 3 ତାରିଖ ଦିନ ମାଆଙ୍କର ଆବାହନ କାର୍ଯ୍ୟକ୍ରମ ହେବ। ସେହି ଆବାହନ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ଘଣ୍ଟୁଆ ଆସୁଛନ୍ତି, ଘଣ୍ଟ ବାଦନ କରିବେ। ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ ଦୁଲଦୁଲି ବାଦ୍ୟ ଆସୁଛି। ଛତ୍ରପୁରର କାଠପାଦ ଅଗ୍ନିକାଳୀ ନୃତ୍ୟ ପରିବେଷଣ ହେବ। ଭଞ୍ଜନଗର ଅଞ୍ଚଳର ପ୍ରଶାସକ, ପୋଲିସ ପ୍ରଶାସନ ସମସ୍ତେ ଏକାଧାରରେ ଏକ ସ୍ରୋତରେ ସମସ୍ତେ ଏକ ମନ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ଏହା ଅପାର କରୁଣା। ଆପଣମାନେ ଆସନ୍ତୁ, ଠାକୁରାଣୀ ଯାତ୍ରାକୁ ଉପଭୋଗ କରନ୍ତୁ ଆଉ ମାଆଙ୍କର ଅପାର କରୁଣା ଲାଭ କରନ୍ତୁ। ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 21 ଦିନ ବ୍ୟାପୀ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରାରେ ବ୍ୟାଘ୍ର ଦେବୀ ଅତିଥି ଭାବେ ଯୋଗ ଦେଉଥିବା ବେଳେ ଅନ୍ତିମ ଦିନରେ 2 ଦେବୀଙ୍କ ଭେଟ ପରେ ଯାତ୍ରା ଶେଷ ହୋଇଥାଏ। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ବିକ୍ରମ କେଶରୀ ଆରୁଖ ମୁଖ୍ୟ ଉପଦେଷ୍ଟା ରହିଥିବା ବେଳେ ଉପଜିଲ୍ଲାପାଳ ଯାତ୍ରାର ପୁରୋଧା ଭାବେ ଦାୟିତ୍ୱ ସମ୍ପାଦନା କରୁଛନ୍ତି। ଯାତ୍ରା କମିଟି ପକ୍ଷରୁ ଚଳିତ ବର୍ଷ ଯାତ୍ରାକୁ ମହା ଆଡ଼ମ୍ବର ସହକାରେ ପାଳନ ପାଇଁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଥିବା ଦେଖିବାକୁ ମିଳୁଛି। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।